ଆଜିକାଲିର ଜୀବନଶୈଳୀରେ ଆମେ ଯନ୍ତ୍ରପାତି ଉପରେ ଅଧିକ ନିର୍ଭରଶୀଳ କାରଣ ଆମ ନିକଟରେ ସମୟ କମ୍ ରହିଥିବା ହେତୁ ଆମେ ନିଜର କାମକୁ ହାଲୁକା କରିବା ପାଇଁ ଏହିସବୁ ଯନ୍ତ୍ରପାତି ଉପରେ ଅଧିକରୁ ଅଧିକ ନିର୍ଭର କରୁଛୁ। ଏହାର ସବୁଠୁ ବଡ଼ ଉଦାହରଣ ହେଲା ମାଇକ୍ରୋୱେଭ୍। ମାଇକ୍ରୋୱେଭ୍ ଖାଇବା ପ୍ରସ୍ତୁତ ଠାରୁ ନେଇ ଖାଦ୍ୟ ଗରମ ପର୍ଯ୍ୟନ୍ତ ସମସ୍ତ ପ୍ରକାର କାର୍ଯ୍ୟ ହୋଇଥାଏ ଯାହାକି ଖୁବ୍ ସହଜରେ ପ୍ରସ୍ତୁତ କରିହୁଏ। କିନ୍ତୁ ଏହି ମାଇକ୍ରୋୱେଭ୍ ବ୍ୟବହାର ଶରୀର ପାଇଁ କ୍ଷତିକାରକ ଅଟେ ଏହା ହୁଏତ ଆପଣ ଜାଣିନଥିବେ। ଏପରି କିଛି ଖାଦ୍ୟ ରହିଛି ଯାହାକୁ ମାଇକ୍ରୋୱେଭ୍ରେ ଗରମ କରି ଖାଇବା ଦ୍ୱାରା କ୍ୟାନ୍ସର ଦ୍ୱାରା ଆକ୍ରାନ୍ତ କରାଇଥାଏ। ଏପରି କିଛି ଜିନିଷ ରହିଛି ଯାହାକୁ ମାଇକ୍ରୋୱେଭ୍ରେ ଗରମ କରି ଖାଇବା ଉଚିତ ନୁହେଁ। ଆମେ ଅନେକ ସମୟରେ ନିଜ କାମକୁ ସହଜ କରିବା ପାଇଁ ତେଲକୁ ମାଇକ୍ରୋୱେଭ୍ରେ ଗରମ କରିଥାଉ। ତେଲ ମାଇକ୍ରୋୱେଭ୍ରେ ଗରମ କରିବା ଦ୍ୱାରା ଏଥିରୁ ଗୁଡ଼ ଫ୍ୟାଟ୍ ନଷ୍ଟ ହୋଇଯାଇଥାଏ ଓ ବ୍ୟାଡ୍ ଫ୍ୟାଟ୍ରେ ପରିଣତ ହୋଇଥାଏ। ଛତୁକୁ ମାଇକ୍ରୋୱେଭ୍ରେ ଗରମ କରିବା ଦ୍ୱାରା ଏହାକୁ ପୋଷକ ତତ୍ତ୍ୱ ନଷ୍ଟ ହୋଇଥାଏ, ଏହାଛଡ଼ା ହଜମ ମଧ୍ୟ ହୋଇନଥାଏ। ଭାତକୁ ମାଇକ୍ରୋୱେଭ୍ରେ ଗରମ କରିବା ଉଚିତ ନୁହେଁ। ଭାତ ଗରମ କରିବା ଦ୍ୱାରା ଫୁଡ୍ ପଏଜନିଂର ସମସ୍ୟା ହୋଇଥାଏ। ସମୟ ଅଭାବ କାରଣରୁ ଆମେ ଅଣ୍ଡାକୁ ମାଇକ୍ରୋୱେଭ୍ରେ ଗରମ କରିବା ଭଳି ଭୁଲ କରିବା ଉଚିତ ନୁହେଁ। ମାଇକ୍ରୋୱେଭ୍ରେ ଅଣ୍ଡା ସିଝାଇଲେ ଅଣ୍ଡାର ପୋଷକ ତତ୍ତ୍ୱ ନଷ୍ଟ ହୋଇଥାଏ। ଆଜିକାଲି ପ୍ରାୟ ସମସ୍ତେ ମାଇକ୍ରୋୱେଭ୍ରେ ଚିକେନ୍ ପ୍ରସ୍ତୁତ କରି ଖାଉଛନ୍ତି ଯାହାକି ଆଦୌ ଠିକ୍ ନୁହେଁ। ଏପରି କରିବା ଦ୍ୱାରା ଚିକେନ୍ର ପ୍ରୋଟିନ୍ ନଷ୍ଟ ହୋଇଥାଏ ଓ ଖାଦ୍ୟ ମଧ୍ୟ ଶରୀର ପ୍ରତି ବିପଦ ସୃଷ୍ଟି କରିଥାଏ।